ପୁଣି ପରବର୍ତ୍ତୀ ପଦ ଗାଇବା ସେଇ ଆଷାଢ଼ ମାସର। ତା ମଧ୍ୟରେ ଯେ ବିଜୁଳି ଚାଲୁଥାଏ ନୂଆ କନିଆ ଭଳି ସୁଜନେ ଗୋ ଦେଖି ମନ ଯେ ଯାଏ ଚହଲି ସୁଜନେ ଗୋ। ମେଘର ଗର୍ଜନ ଶବ୍ଦ ପ୍ରାଣୀମାନଙ୍କର ମନ ଆନନ୍ଦ ସୁଜନେ ଗୋ ସତେ ଭାଙ୍ଗିଯାଏ ପ୍ରୀତି ବନ୍ଧ ସୁଜନେ ଗୋ। ବଢ଼ିଆ ଯେ ନଦୀ ନାଳ ଧୀରେ ଧୀରେ ସବୁ ଜଳ ଭରପୁର ସୁଜନେ ଗୋ ମନେ ଆନନ୍ଦ ଆସେ ଅପାର ସୁଜନେ ଗୋ। ବେଙ୍ଗ ଡାହୁକର ସନ ସବୁରେ ମନକୁ କରେ ଉଚ୍ଛନ୍ନ ସୁଜନେ ଗୋ ଶୁଣି ମନରେ ପୁଲକ ଜାଣ ସୁଜନେ ଗୋ। ବର୍ତ୍ତମାନ ଯେଉଁ ବିଜୁଳି ମାରୁଛି, କଳାହାଣ୍ଡିଆ ମେଘ ଅଛି, ବିଜୁଳି ମାରୁଛି, ଯେମିତି ନୂଆ ବୋହୂଟିଏ ଘରକୁ ଆସିଲେ ସମସ୍ତେ ଦେଖିବାକୁ ଆସନ୍ତି, ଯାହାର ବୋହୂଟି ଆସିଛି ଦେଖିବା କେମିତି ବୋହୂଟିଏ, ସେ ସମସ୍ତେ ବର୍ଷା ଦିନେ ଆକାଶକୁ ଅନାନ୍ତି, ସେ ନୂଆ କନ୍ୟା ଭଳିଆ ଚକିନା ଦେଖାଯାଇ ଲିଭିଯିବ। ଏଇଆ ଗୀତରେ ବର୍ଣ୍ଣନା କରାଯାଇଛି। ବିଜୁଳି ଗତି ହେଉଛି ଏଇଆ, ତାକୁ ଦେଖିକି ମନ ବି ଭାରି ଖୁସି ହେଇଯାଉଛି। ମେଘର ଗର୍ଜନ ଶବ୍ଦ ବି ଧୀରେ ଧୀରେ ବଢ଼ୁଛି। ଗଡ଼ିଆ ନଦୀ ନାଳ ସବୁ ଧୀରେ ଧୀରେ ଜଳ ଭରପୁର ହେଲେଣି। ଏସବୁ ଶୁଷ୍କ ପଡ଼ିଥିଲା 8 ମାସ କାଳ ଶୁଷ୍କ ପଡ଼ିଥିଲା, ସେ ବର୍ତ୍ତମାନ ଭରପୁର ହେବାକୁ ଯାଉଛି। ୟାକୁ ଦେଖିକି ମନ ବି ଭାରି ଖୁସି ଲାଗୁଛି ସମସ୍ତଙ୍କୁ, ମୋତେ ଏକା ନୁହେଁ ସମସ୍ତଙ୍କୁ। ବେଙ୍ଗ ଡାହୁକ ସଂସ୍ୱର୍ଣ୍ଣ ମିଶିଯାଇଛି। ସେ ବର୍ତ୍ତମାନ ଯେଉଁ ଗର୍ଜନ କରୁଛନ୍ତି ବାରିଆଡ଼େ, ସମସ୍ତେ କ'ଣ ବାରିଆଡ଼େ ବେଙ୍ଗ ଡାହୁକ ସବୁ ଖାଲମାନଙ୍କରେ ରହିଛନ୍ତି, ଗର୍ଜନ କରୁଛନ୍ତି, କାନ ମୁଦ୍ରା ପଡ଼ୁଛି। ଇଏ ଗୋଟେ ବର୍ଷା ଦିନେ ଗୋଟେ ସଙ୍ଗୀତ ସୃଷ୍ଟିଲା ଭଳିଆ ଲାଗୁଛି। ବହୁତ ବଢ଼ିଆ ସମୟ ଇଏ। ପୁଣି ଦେଖିବା ପରବର୍ତ୍ତୀ ଅଧ୍ୟାୟ।